ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର। କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର। ପୋଲସରାରେ 8/1/2019ରେ ଏଆଇଟିୟୁସି, ସିଟୁ, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍, ଏଆଇଟିୟୁସି ଓ ଟିୟୁସିସି ପ୍ରଭୃତି 10 ଗୋଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଦିଆଯାଇଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟ ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଏଠାରେ ବନ୍ଦ ପାଳନ କରାଯାଇଥିଲା। ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ପୋଲସରା ବ୍ଲକ କମିଟି ପକ୍ଷରୁ ସ୍ଥାନୀୟ ରତନୀ ଠାକୁରାଣୀ ମନ୍ଦିରଠାରୁ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଶୋଭାଯାତ୍ରାକାରୀମାନେ ମୁଖ୍ୟ ସଡ଼କରେ ଯାଇ ଗାଡ଼ି ମଟର, ଯାନବାହନ ଓ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ନିବେଦନ କରିବା ସହିତ ବୀମା, ଡାକଘର, ପଞ୍ଚାୟତ ସମିତି ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପିକେଟିଂ କରିଥିଲେ। ଫଳରେ ପୋଲସରାର ସମସ୍ତ ବ୍ୟାଙ୍କ ଶାଖା, ଡାକଘର, ଜୀବନ ବୀମା କାର୍ଯ୍ୟାଳୟ, ପଞ୍ଚାୟତ ସମିତି ଓ ବିଜ୍ଞାପିତ ଅଞ୍ଚଳ ପରିଷଦ, ତହସିଲ ଓ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ବନ୍ଦ ଥିବା ଦେଖାଯାଇଥିଲା। ଏହା ବ୍ୟତୀତ ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଥିବା ଓ ଯାନବାହନ ମଧ୍ୟ ଚଳାଚଳ ବନ୍ଦ ଥିବା ଲକ୍ଷ୍ୟ କରାଯାଇଥିଲା। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁରର ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ କେବଳ ଶିକ୍ଷାରେ ବିଶ୍ୱାସ ରଖନ୍ତି ନାହିଁ, କିନ୍ତୁ ଶିଶୁର ସର୍ବାଙ୍ଗ ଉନ୍ନତିରେ ମଧ୍ୟ ବିଶ୍ୱାସ ରଖନ୍ତି। ଏହି ବିଶ୍ୱାସର ଭିତ୍ତିରେ ଏହି ସ୍କୁଲର ଛାତ୍ର ଓ ଛାତ୍ରୀମାନେ ପୋଷାକ ସଂଗ୍ରହ କରି ଅଭାବରେ ରହିଥିବା ଶିଶୁମାନଙ୍କୁ ଲଞ୍ଜିପଲ୍ଲୀ ନିକଟସ୍ଥ ଗୁଡ୍ ସେଡ୍ ରୋଡରେ ବସବାସ କରୁଥିବା ଗରିବ ପରିବାରଗୁଡ଼ିକୁ ଯାଇ ପୋଷାକ ବଣ୍ଟନ କରିଥିଲେ। ଏହି ପୋଷାକ ଗ୍ରହଣ କରିଥିବା ପରିବାରଗୁଡ଼ିକର ଲୋକମାନଙ୍କ ମଧ୍ୟରେ ଆନନ୍ଦ ଓ ଉଲ୍ଲାସ ଭରି ଯାଇଥିଲା। ଏହି ନିସ୍ୱାର୍ଥପର କାର୍ଯ୍ୟ ସମସ୍ତଙ୍କ ମନରେ ହସ ଓ ଖୁସି ଆଣି ଦେଇଥିଲା। ଏହା ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ଅଦ୍ୱିତୀୟ ପ୍ରୟାସ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ସ୍କୁଲର ଚେୟାରମ୍ୟାନ୍ ଶ୍ରୀ ପ୍ରଶାନ୍ତ ମହାପାତ୍ର, ସେକ୍ରେଟାରୀ ଶ୍ରୀମତୀ ଅନିତା ପାଢ଼ୀ ଓ ଡାଇରେକ୍ଟର ଶ୍ରୀମତୀ ରଞ୍ଜନୀ ଗୋପାଳ କୃଷ୍ଣନ ପ୍ରୋତ୍ସାହନ କରିଥିଲେ। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀର ପୁଇନ୍ତଳା ବ୍ଲକ ଅନ୍ତର୍ଗତ ବୁବେଳ ପଞ୍ଚାୟତର ଦୁଇଟି ଗ୍ରାମ ଭଇଁସାପାଲି ଓ ବିଛୁପାଲି ଗ୍ରାମ ମଧ୍ୟରେ ନିଜ ନିଜ ଗ୍ରାମର ନାଁରେ ରେଲୱେ ଷ୍ଟେସନ ହେବାକୁ ନେଇ ବିବାଦ ପରିଲକ୍ଷିତ ହେଉଛି। ଯାହା ଗତ କିଛି ମାସ ଆଗରୁ ଏହି ରେଲୱେ ଷ୍ଟେସନକୁ ଭଇଁସାପାଲି ଷ୍ଟେସନର ମାନ୍ୟତା ପାଇଥିବା ବେଳେ ଏହାର ନାମକୁ ବଦଳାଇ ବିଛୁପାଲି କରାଯାଇଛି। ଯାହାକୁ ନେଇ ଆଜି ଭଇଁସାପାଲିର ଶତାଧିକ ଗ୍ରାମବାସୀ ଭଇଁସାପାଲି ରେଲୱେ ଷ୍ଟେସନରେ ବିଛୁପାଲି ରେଲୱେ ଷ୍ଟେସନ ଲେଖା ହେଇଥିବାରୁ ବିରୋଧ କରିଥିଲେ। ସେପଟେ ଗୋଟିଏ ପଞ୍ଚାୟତର ଦୁଇଟି ଗାଁ ହୋଇଥିବା ବେଳେ ଭଇଁସାପାଲି ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରକୃତରେ ଏହି ଷ୍ଟେସନ ଭଇଁସାପାଲି ନାଁରେ ହେବା କଥା ବୋଲି 1995ରୁ ଗ୍ରାମବାସୀ ଦାବି କରି ଆସିଛନ୍ତି। ରେଳ ବିଭାଗର ସମସ୍ତ କାର୍ଯ୍ୟ ପାଇଁ ଏହି ଗ୍ରାମବାସୀ ସବୁବେଳେ ତତ୍ପର ରହିଥାନ୍ତି ଏବଂ ରେଲୱେର ଯାହା କିଛି ସାମଗ୍ରୀ ଏଠାକୁ ଆସୁଛି, ଭଇଁସାପାଲି ଗ୍ରାମ ଠିକଣାରେ ଆସୁଛି, ଯାହାକୁ ରେଳ ବିଭାଗର ଡିଆର୍ଏମ୍ ତର୍ଜମା କରି ଶୁଭ ଦେଇଥିଲେ। ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସୁଥିବା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହାର ଶୁଭାରମ୍ଭ ହେବାକୁ ଥିବାବେଳେ ଭଇଁସାପାଲି ଷ୍ଟେସନ ଲେଖାଥିବାକୁ ଲିଭାଇ ବିଛୁପାଲି ଲେଖା ହେବା ସହଜରେ ଗ୍ରହଣ କରିପାରୁନାହାନ୍ତି ଭଇଁସାପାଲି ଗ୍ରାମବାସୀ। ଯାହାକୁ ନେଇ ଆଜି ଭଇଁସାପାଲି ରେଲୱେ ଷ୍ଟେସନରେ ଉତ୍ତେଜନା ଲାଗି ରହିଥିବା ବେଳେ ସମ୍ବଲପୁର ରେଲୱେ ବିଭାଗର ମୁଖ୍ୟ ଅଧିକାରୀ ଡିଆର୍ଏମ୍ ବଲାଙ୍ଗୀର ଆସୁଥିବା ବେଳେ ତାଙ୍କୁ ଦାବିପତ୍ର ଜଣାଇବା ପାଇଁ ଭଇଁସାପାଲିର ଶତାଧିକ ଗ୍ରାମବାସୀ ଧାରଣା ଦେଇଥିଲେ। ଯଦି ଏମାନଙ୍କ ଦାବି ପୂରଣ ନ ହୁଏ, ଆସନ୍ତା 15 ତାରିଖରେ ବଲାଙ୍ଗୀର ଆସୁଥିବା ପ୍ରଧାନମନ୍ତ୍ରୀ ଗସ୍ତକୁ ସେମାନେ ବିରୋଧ କରିବେ ବୋଲି ସୂଚନା ଦେଇଛନ୍ତି ଏବଂ ଆଗକୁ ଏଠି ରେଳ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ସେମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ବିଛୁପାଲି ରେଲୱେ ଷ୍ଟେସନ ନାଁ ଲେଖା ହେଇଥିବାରୁ ବିଛୁପାଲିର ଗ୍ରାମବାସୀ ରେଲୱେ ବିଭାଗକୁ କୃତଜ୍ଞତା ଜଣାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବିଛୁପାଲି ଗ୍ରାମର ବାସିନ୍ଦା ଗୋଟିଏ ଦିଇଟା ଘର ଗ୍ରାମରେ ରହୁଥିବା ବେଳେ ଦୀର୍ଘ ବର୍ଷରୁ ବାକି ଗ୍ରାମବାସୀ ଝାର ବଲାଙ୍ଗୀରରେ ରହିଥିବାର ସୂଚନା ମିଳିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ମ୍ୟୁନିସିପାଲିଟି 2 ନମ୍ବର ୱାର୍ଡ ଅଧୀନରେ ଥିବା ହରିଡ଼ାଖଣ୍ଡି ବନ୍ଧ ହେଉଛି ସର୍ବପୁରାତନ ବନ୍ଧ। ଏହି ବନ୍ଧ ଉପରେ ପାଖାପାଖି 4ଟି ୱାର୍ଡ ଏବଂ ଆଖପାଖ ଗ୍ରାମର ଲୋକମାନେ ନିର୍ଭର କରନ୍ତି। କିନ୍ତୁ ବର୍ତ୍ତମାନ ଏହି ବନ୍ଧର ଅବସ୍ଥା ଅତି ସଙ୍କଟାପନ୍ନ। ଏହାର ପାଣି ଅତି ଦୁର୍ଗନ୍ଧ ହେଉଛି। ଏହି ବନ୍ଧଟି ପୁରାପୁରି ପଙ୍କରେ ଭରି ହୋଇ ରହିଛି। ଜନସାଧାରଣମାନେ ଏହି ପାଣିରେ ଗାଧୋଇବା ଦ୍ୱାରା ସେମାନଙ୍କୁ ଚର୍ମ ରୋଗ ମଧ୍ୟ ହେଉଛି। ଏହି ସମସ୍ୟାକୁ ନେଇ ସ୍ଥାନୀୟ ଜନସାଧାରଣ ଏବଂ ଲକ୍ଷ୍ମୀ ନୃସିଂହ ସାହି ଯୁବକ ସଂଘ ତରଫରୁ ବାରମ୍ବାର ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଲିଖିତ ଆକାରରେ ଦିଆଯାଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏହାର ସ୍ଥାୟୀ ସମାଧାନ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର। ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।